ଭାଇ ପୁରା ଝାଳ ନାଳ ପୁରା ଭାଇ ଗାଧେଇଗଲେଣି ମୁଁ। ଭାଇ ଖରା ଦଉଛି ଇଆଡେ ପୁଣି ଭାଇ ଟିଣ ଆଜବେଷ୍ଟ ଭାଇ ଏଟା ପୁଣି ବହୁତ ଗରମ କରୁଛ। ଇଆଡେ ପୁଣି ଭାଇ 12 ଘଣ୍ଟା ଡ୍ୟୁଟି କରି ଭାଇ ଆଳୁ ଭଜା ପଖାଳ ଭାତ ଖାଇକି ଆସିବି ଭାଇ। ଏଠି ଫଟିବ କୁକୁର ବଢିଆ ଖାଇକି ସେ। ଆଉ ଭାଇ ବାକି ଭାଇ 50 କିଲୋ ପୁରା ସବୁ ଏକୁଟିଆ ଟେକିବ ଭାଇ। ସେଥିରେ ମୁଁ କେଇଦିନ ଖାଇବା ଖାଏ କେଇଦିନ ଖାଏନି ଠିକ ଅଛି। କାହିଁକିନା ଆଳୁ ଭଜା କେତେ ଖାଇବ ସବୁଦିନ ଆଳୁ ଭଜା ଭାଇ କିଏ ଖାଇବ ଆଳୁ ଭାଇ ଠିକ ଅଛି। ତ 50 କିଲୋ ଭାଇ ବିଶ୍ୱାସ ହଉନି ମୁଁ ଦେଖୁଛି ଠିକ ଅଛି। ଭାଇ ମୁଁ କଥା ବି ଠିକ ସେ କହିପାରୁନି ଏତେ ମାନେ ଗରମ ଝାଳ ନାଳ ହେଇଛି ଭାଇ। କଥା ବି ଠିକ ସେ କହିପାରୁନି। ଭାଇ ଏତେ ଗରମ ଭାଇ ଏଟା ପୁଣି ଭାଇ ଆମର ଲୁହାର ଆଜବେଷ୍ଟ ଭାଇ। ଲୁହାର ଆଜବେଷ୍ଟ ମାନେ କିଛି କୁହନ୍ତି ମୁଁ ଜାଣିନି ଭାଇ ଠିକ ଅଛି। ଭାଇ ଏଇଟା 25 କିଲୋ ହବ ଏଇଟା। ଏଟା 25 କିଲୋ ଏଟା ବି 25 କିଲୋ। ଆଉ ବାକି ଏଇଗୁଡାଟା 50 କିଲୋ ଏଇଗୁଡାଟା। ଠିକ ଅଛି ମୁଁ ଆଗକୁ ଯାଇ ଦେଖୁଛି। ଏ ଦେଖ ଦେଖ ଏଇଟା ବି 50 କିଲୋ। ଭାଇ ଝାଳ ନାଳ ଗାଧେଇ ଗଲିଣି ଭାଇ ପୁରା। ଆଳୁ ଭଜା ପଖାଳ ଭାତ ଖାଇକି ଆସିବ ଭାଇ ଏଇଠି ଦେଖିବ ଭାଇ। ଭାଇ ଦେଖିବାର ତ ମତେ ତ ଦେଖିପାରୁଥିବେ। ଦେଖିପାରୁଥିବେ ଆମଠୁ ଆସୁଛନ୍ତି ଆଉ ଗୋଟେ ଭିଡିଓ ମୋର ଆସିଥିବ ଦେଖିପାରୁଥିବେ ଏଇ ଯୋଉ ଭଙ୍ଗା ଫଙ୍ଗା ହେଇକି ସବୁ ବୁଲୁଛନ୍ତି ଏଇ ବଡି ଫଡି ଦେଖିପାରୁଥିବେ। ଆମ ଠିକାଦାର ଟିକେ ବଡି ଫଡି ସିକ୍ସ ପ୍ୟାକ୍ ଦେଖ ଟିକେ। ଯଦି ବାପି ଏଇ ଭିଡିଓ ଆଇଥିବ ତାହେଲେ ମୁଁ କହୁଛି ଆଗୁଆ ଏବେ ଏଇଟା ଭଲ ଏଇଟା ଭ୍ୟୁଜ ଭାଇ ଏଇ ଭିଡିଓ ଟା ପକେଇବା ଭ୍ୟୁଜ ଲାଇକ୍ ମତେ ଅଧିକ କମେଣ୍ଟ କରିବ ହେଲା। ଯଦି ଆସିଯିବ ତାହେଲେ ମୁଁ ବହୁତ ଖତରନାକ ଭିଡିଓ ବନେଇ ଜାଣିଛୁ। ହେଇ ଦେଖ ହେଇ ଭାଇ ଜଲ୍ଦି ଲାଇକ୍ ଭ୍ୟୁଜ ତ ଜଲ୍ଦି ଭରିଦବ ଗୋଟେ ଦିନରେ ହେଲା ଠିକ ଅଛି। ଆହୁରି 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 ଭଲ ଭିଡିଓ ଏବେ ଏଟା ତ ପ୍ୟାଣ୍ଟ ପିନ୍ଧିଛି ବିନା ପ୍ୟାଣ୍ଟ ଦେଖିବ ଯଦି ଲାଇକ୍ ଭ୍ୟୁଜ ଦବ। ଭାଇ କାମରେ ଆସିବ 12 ଘଣ୍ଟା ଡ୍ୟୁଟି କରିକି ଆସିବ ଡେଲି ସକାଳୁ ଆଳୁ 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 ଖାଲି ଆଳୁ କୁନ୍ଦରି ଡେଲି ସକାଳୁ ସନ୍ଧ୍ୟା ଭାଇ ଡେଲି ଖାଇବ ଠିକ ଅଛି। 12 ଘଣ୍ଟା ଡ୍ୟୁଟି କରିକି ଆସିବ ଡେଲି ଆଳୁ ସନ୍ଧ୍ୟା ଡେଲି ସବୁବେଳେ ଆଳୁ ତରକାରୀ ସବୁବେଳେ ଆଳୁ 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 ଭଜା ଖାଇକି ଆଳୁଆ ହେଇଯିବ ଲାଷ୍ଟ ଆଳୁ ପ୍ରତି ଘୃଣା ହେଇଯିବ କିଛି ଆଉ ଆଳୁ ଖାଇପାରିବନି। ଖାଲି ଏଇ ଛୁଆଟା ଖାଲି ଆସେ ଛୁଆନି ଏଇ ଛୁଆଟା ଏଇଟା ଛୁଆଟା ହେଲେ ଆରି ପାଖେ ଆସିକି ଖାଲି ତରକାରୀ ଆଣେ ବୋଲି ଆଜି ତରକାରୀ দিয়ে ଭାତ ଖାଏ। ନହେଲେ ଭାଇ ମୁଁ ଭାତ ଖାଏନି ଯାହା ରାତିରେ ଖାଏ ରାତିର ଭଲ ତରକାରୀ ହୁଏ। ଡାଲି ଫାଲି ସବୁ ହୁଏ ଭଲ ତରକାରୀ ହୁଏ। ଦିନର ଭାଇ ଖାଲି ଆଳୁ ଭଜା ଆଳୁ ଖାଇକି ରିଜଲା ହେଇଯିବ ଭାଇ। ଡ୍ୟୁଟି କରିକି ଆସିବ ଭାତ ଭାତ ରୁଚିବନି ଭାଇ କିସ ଖାଇବ। ଖାଲି ଇଏ ବସେ ବୋଲି ମୋ ସହିତ ଦେଖ ଦେଖ ଭାଇ ଏଇ ଖାଲି ଆଳୁ ଇଏ ସେପଟେ ଯୋଉ ପୋଇ ନାଳି ଆଳୁ ଝୋଳ ହେଇଛି ବାସ୍। ଏଇ ପିଲାଟା ବସେ ବୋଲି ମୋ ସହିତ ଖାଲି ମୁଁ ଭାତ ଖାଏ ନହେଲେ ସେ ମାନେ ଅଲଗା ରୋଇ ଖାଉଛନ୍ତି ରୋଷେଇ କରୁଛନ୍ତି। ତ ମୁଁ ତାରି ପାଖରେ ଆସିବ ବୋଲି ତାରି ତରକାରୀ দিয়ে ଭାତ ଖାଏ ନହେଲେ ଭାଇ ଆଳୁ ଭଜା ଦେଇକି ତ ମୁଁ ଖାଇପାରେନି। ଭାଇ କେତେ ଆଳୁ ଖାଇବ 12 ଘଣ୍ଟା ଡ୍ୟୁଟି କରିକି ଆସିବି ଭାଇ ଆଳୁ ଖାଇବ ଆଳୁ ଖାଇକି ରିଜଲା ହେଇଯିବ ଖାଲି ବାଧ୍ୟରେ ଅଛି ଭାଇ ଏଠି ବାଧ୍ୟ କଣ ସମସ୍ତେ ପଇସା କମେଇବା ପାଇଁ ଚାହୁଁଛନ୍ତି ମୁଁ ବି ପଇସା କମେଇମି ଆଉ। ଆଳୁ ଖାଇ କମଉଛି ଭାଇ ପଇସା ତ ଭାବୁଥିବେ ବାହାରେ ଅଛି ଭାଇ ଘର ଲୋକ ଭାବୁଛନ୍ତି ବାହାରେ ଅଛି ଭଲରେ ଅଛି ସେ ମାଛ ମାଂସ ଖାଉଥିବ ଭଲ ଖାଉଛୁ ରହୁଛୁ ଭାଇ ସେସବୁ କିଛି ନାହିଁ ଆଳୁ ଡେଲି ଖାଇକି ଜୀବନ ଚାଲିଯାଉଛି। ଘର ଫୋନ ମାରି କହୁଛନ୍ତି ପଇସା ପଠା ଆମେ ଅସୁବିଧାରେ ପଡିଛୁ। ଭାଇ ମୁଁ ଏଇଠି ଅସୁବିଧାରେ ପଡିକି କାମ କରୁଛି ଡେଲି ଆଳୁ ଖାଇ କାମ କରୁଛି ଭାଇ ହଉନି ସେ କଥା ଘର ଫୋନ ବାଜୁଛି ମାସ ପୁରିଲା ମାତ୍ର ପଇସା ପଠାଅ ମାସ 10 ତାରିଖ ହେଲା ମାତ୍ର ପଇସା ପଠାଅ। ଏଇ ଖାଇବା ଖାଇକି ଖଟିବ 12 ଘଣ୍ଟା ଡ୍ୟୁଟି ଛଡା ପୁଣି 25 କିଲୋ 50 କିଲୋ 75 କିଲୋ ସେ ଭାଇ କୁଇଣ୍ଟାଲ ଏକୁଟିଆ ଟେକିବ କାମ। ତ ଭାଇ ଟିକେ ଦେଖି ଚାହିଁକି ଟିକେ ବାହାରକୁ ଆସ ପଇସା କମେଇବା ପାଇଁ ଆସୁଛ ଭାଇ ଭଲ ଜାଗା ଯାଅ ଭଲ କାମ କର ଭାଇ ଭଲ ଖାଅ ଭଲ ପିଅ ଭଲ ରୁହ ଭାଇ ଆମର ଆସିବ ରୁମ ଫୁମ ଦେଖିପାରୁଥିବ ପୁରା ଗରମର ଭାଇ ପୁରା ଉପରେ ଦେଖିପାରୁଥିବ ପୁରା ଭାଇ ରୁମ ଦେଖିକି ଜାଣିପାରୁଥିବ ଭାଇ ଗରମ ଦିନେ କେତେ ଗରମ ଲାଗିବ ଠିକ ଅଛି।
ଭାଇ ଆଳୁ ଖାଇକି ରିଜିଲା ହେଇଯିବ ଭାଇ, କେତେ ଆଳୁ ଖାଇବ? 12 ଘଣ୍ଟା ଡ୍ୟୁଟି କରିକି ଆସିବ ଭାଇ, ଆଳୁ ଖାଇବ। ଭାଇ ରାତିରେ ଯାହା ଖାଲି ଡାଲି ଖାଲି ହୁଏ, ସେ ରାତିରେ ଯାହା ଖାଇବା ଟିକେ ମୁଁ ଖାଏ। ନହେଲେ ଭାଇ ଦିନରେ ତ ଟୋଟାଲି ମୁଁ ଖାଇବା ଖାଏନି, କାହିଁକି ନା ସବୁବେଳେ ଆଳୁ ଭଜା ଭାଇ, 12 ଘଣ୍ଟା ଡ୍ୟୁଟି କରିକି ଆସିବ ଭାଇ, ସବୁବେଳେ ଆଳୁ ଭଜା କେମିତି ଖାଇବ ଭାଇ? ଠିକ ଅଛି ଭାଇ, ତମମାନେ ଯଦି ଭାବୁଛ ଭାଇ ଆଳୁ ଖାଇବା ଦେଖିକି ଭାଇ ଲାଇକ୍ ଭିଉଜ କରିବା ପାଇଁ ଚାହୁଁକି, ତ ଭାଇ ତମେ ଭୁଲ ଭାବୁଛ, କାହିଁକି ନା ଦେଖ ଆଜିଠୁ ସବୁଦିନ ଗୋଟେ ନା ଗୋଟେ ଭିଡିଓ ପୋଷ୍ଟ ମାରିବି, ଠିକ ଅଛି? ସବୁଦିନେ ଗୋଟେ ଭିଡିଓ ପୋଷ୍ଟ ମାରି ଦେଖିବି ଭାଇ, ଆଉ ସବୁଦିନେ ଦିନର ଭାଇ ଆଳୁ ଭଜା ଠିକ। ଆଳୁ ଭଜା କେତେ ଆଳୁ ଭଜା ଖାଇବ? ଖାଇକି ରିଜେଲ ହେଇଗଲେଣି। ଆଉ ଆହୁରି ଗୋଟେ କଥା, ମୁଁ ଏଟା ଏଟା ମିଶିକି ଏଠି 2 ଥର ଆସି ସାରିଲେଣି। ମୁଁ ଜାଣି ସେଠି ସବୁବେଳେ ଆଳୁ ଭଜା ହୁଏ, ଆଳୁ ଖାଇବା ହୁଏ। ତାପରେ ବି ମୁଁ ଆସିଛି ଭାଇ, କାହିଁକି ନା ଘର ପ୍ରୋବ୍ଲେମ ଯୋଗୁରୁ ମୁଁ ଆସିଛି। ଆଉ ଭାଇ ପଇସା ବି କମେଇବାର ଅଛି ଭାଇ, ମୋ ନିଜ ଡ୍ରିମ୍ ବି ପୁରା କରିବାର ଅଛି, ତ ସେଇଥିଲାଗି ଭାଇ ଆସିଛି। ତ ଭାଇ ମୋ କିଛି ସାଙ୍ଗ ପିଲା ଭାବୁଛନ୍ତି ଯେ, ସେମାନେ ଭାବୁଛନ୍ତି ଭାଇ ସେଠି ସେ 2 ଥର ଗଲାନି, ସେ ଆଳୁ ଖାଇବା ଖାଇବି ସେ କେମିତି ରହୁଛି, ସମସ୍ତେ ଭାବନ୍ତି। ମତେ କୁହନ୍ତି ତୁ ସେ ଖାଇବା ଖାଇ କେମିତି ରହୁଛୁ? ତ ଭାଇ ଦେଖ, ତ ସମସ୍ତଙ୍କ ଘର ପରିସ୍ଥିତି ମାନେ ଅଲଗା, ଠିକ ଅଛି? ତ ମୋର ବି ସେମିତି କିଛି ଅଲଗା ଭାଇ, ମୋ ନିଜ ଡ୍ରିମ୍ ବି ପୁରା କରିବାର ଅଛି। ଆଉ ଭାଇ ମତେ କିଛି କରିବାର ବି ଅଛି। ତ ଭାଇ ସେ ଭାଇ ଲୁଣ ଦେଇକି ଦେଲେ ବି ଖାଇବା ମୁଁ ଖାଇବି ଭାଇ, ଏଠି କାମ କରିବି, ଲୁଣ ଦେଇକି ଖାଇବା ଦେଲେ ବି ମୁଁ ଏଠି ଖାଇକି କାମ କରିବି, କାହିଁକି ନା ଭାଇ ମୋ ଡ୍ରିମ୍ ବି ପୁରା କରିବାର ଅଛି ଭାଇ। 2026 ଆସିଲାଣି ଭାଇ, କିଛି କରିକି ଦେଖେଇବାର ଅଛି। କାହିଁକି ନା 2025 ତ ଆସିଲା ଭାଇ, ମୁଁ କିଛି କରିପାରିଲିନି, ଠିକ ଅଛି? ତ 2026 ର ଭାଇ କିଛି କରିକି ଦେଖେଇବି ଭାଇ ତାଙ୍କୁ।